ପୁଣି ଜଣେ ଯୁବକ ପୁଲ ଉପରେ ନିଜର ବାଇକ୍ ଓ ଚପଲ ରଖି ଭରା ନଈକୁ ଡେଇଁ ପଡ଼ିଛନ୍ତି। ଏପରି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଶିଖରଘାଟର ଦେବୀ ନଦୀ ପୁଲ ଉପରେ। ମିଳିଥିବା ସୂଚନା ଅନୁଯାୟୀ ବଛାଳ ଗ୍ରାମର ଶରତ ଲେଙ୍କାଙ୍କ ପୁଅ ସୁଜିତ ଲେଙ୍କା ନିଜ ବାଇକ୍ ଯୋଗେ ପୁଲ ଉପରକୁ ଆସିଥିଲେ। ତେବେ କିଛି ସମୟ ପରେ ତାଙ୍କ ଚପଲକୁ ସେହି ପୁଲ ଉପରେ ରଖି ପୁଲ ଉପରୁ ଦେବୀ ନଦୀକୁ ଡେଇଁ ପଡ଼ିଥିଲେ। ପରେ ସେ ପ୍ରଖର ସ୍ରୋତରେ ଭାସି ଯାଉଥିବାର ଦେଖି ସ୍ଥାନୀୟ ଲୋକମାନେ ଅଗ୍ନିଶମ ବିଭାଗକୁ ଖବର ଦେବାରୁ ଅଗ୍ନିଶମ ବାହିନୀର କର୍ମଚାରୀ ଓ ପୁଲିସ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ସୁଜିତ ନିଜ ପରିବାର ସହିତ ପୁରୀ ଜିଲ୍ଲା ବାଲିକୁଦ ସାହିରେ ରହି ଆସୁଥିବା ବେଳେ ଆଜି ନିଜ ପୈତୃକ ଘର ନାଉଗାଁ ବଛାଳ ଗ୍ରାମକୁ ଆସି ଶିଖରଘାଟ ପୁଲ ଉପରେ ନିଜର ମୋଟରସାଇକେଲ ଓ ଚପଲ ଛାଡ଼ି ଦେବୀ ନଦୀକୁ ଡେଇଁ ପଡ଼ିଥିବା ସୂଚନା ମିଳିଛି। ତେଣୁ ଅଗ୍ନିଶମ ବାହିନୀର କର୍ମଚାରୀମାନେ ତାଙ୍କୁ ନଦୀରେ ଖୋଜାଖୋଜି କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କର କୌଣସି ସନ୍ଧାନ ମିଳିନଥିବା ଜଣାପଡ଼ିଛି। ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ।